ଆମର ଦୁଇ ମାନେ ଦ୍ୱିତୀୟତମ ବାର୍ଷିକ ଉତ୍ସବ। ଆଉ ଏଇ ବାର୍ଷିକ ଉତ୍ସବ ଆମର ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମେ ଗୋଟେ ଷ୍ଟେଜ୍ କରିକିରି ଷ୍ଟେଜ୍ରେ ଆମର ପ୍ରତିଭାକୁ ପ୍ରଦର୍ଶିତ କରିବାଟା ଆମର ମେନ୍ ଉଦ୍ଦେଶ୍ୟ। ସେଥିଲାଗି ଆମେ ଆମର ବାର୍ଷିକ ଉତ୍ସବଟା କରିଥିଲୁ। ଆମର ବିଡ଼ିଓ କର୍ମୀ ବରମ ଆସିଥିଲେ ଆଉ ମୁଖ୍ୟ ବକ୍ତା ଭାବରେ ଆମର ଭାନିପାଟଣା ସାନ୍ଧ୍ୟ କଲେଜର ଓଡ଼ିଆ ଅଧ୍ୟାପକ ପରମେଶ୍ୱର ମୁଣ୍ଡ ଆସିଥିଲେ। କ'ଣ ମେସେଜ? ମୁଁ ମେସେଜ ଦେବାକୁ ଚାହେଁ ଯେ ଯେମିତିକି ମାନେ ଗରିବରୁ ଗରିବ ପିଲା ବି ଆମ ସ୍କୁଲରେ ପାଠ ପଢ଼ି ପାରିବେ, ଯାହାକି ଯେଉଁ ଗୋଟେ ବଡ଼ ନାମୀ କଲେଜ ବିକାଶ କି ପ୍ରଗତି କଲେଜ, ଯେଉଁଟାକି 1.5 ଲକ୍ଷ 2 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବର୍ଷକୁ, ସେଇଟା ଆମ ପାଖରେ ସମ୍ଭବ ନୁହଁ। ଯେମିତିକି 20-30 ହଜାର ଭିତରେ ବି ଏଠି ଆମେ ଗରିବରୁ ଗରିବ ପିଲା ବି ପାଠ ପଢ଼ିବେ, ସେଥିପାଇଁ ମୁଁ ସମସ୍ତଙ୍କୁ ପ୍ରେସ୍ ଭାଇମାନଙ୍କ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ବ୍ଲୁବେଲ୍ ପବ୍ଲିକ୍ ସ୍କୁଲ ଗମ୍ଭାରୀଗୁଡ଼ାକୁ ଆସିକି ମୋତେ ଲାଗିଲା ଯେ ଏହା ଏକ କେବଳ ଉପାନ୍ତ ନୁହେଁ, ସୀମାନ୍ତ ଅଞ୍ଚଳ ମଧ୍ୟ। ଦୁଇ ଗୋଟି ରାଜ୍ୟର ଗୋଟେ ସୀମାବର୍ତ୍ତୀ ଅଞ୍ଚଳ। ବିଭିନ୍ନ ଦୃଷ୍ଟିରୁ ଏ ଅଞ୍ଚଳ ଅର୍ଥନୈତିକ ଦିଗରୁ ଅନେକ ଅବହେଳିତ ମଧ୍ୟ। ତଥାପି ଏଠି ଯେ ଏମିତି ଏକ ଶିକ୍ଷାନୁଷ୍ଠାନ ଅଛି ଏବଂ ଯେଉଁ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା କର୍ମକର୍ତ୍ତା ସମସ୍ତେ ଏତେ ସୁନ୍ଦର ଭାବରେ କାର୍ଯ୍ୟକ୍ରମ କରୁଛନ୍ତି, ପୁଣି ଛାତ୍ରଛାତ୍ରୀମାନଙ୍କର ଯେଉଁ ଅଭ୍ୟାସ ରହୁଛି, ତାଙ୍କର ଗତିବିଧି ମୋତେ ବହୁତ ଆକୃଷ୍ଟ କଲା। ମୋତେ ଲାଗିଲା ଏଇଠି କେବଳ ଶିକ୍ଷା ନୁହଁ, ଶିକ୍ଷା ସହିତ ସଂସ୍କାର ଅଛି, ଶିକ୍ଷା ସହିତ ସମାଜ ଗଠନର ବାର୍ତ୍ତା ରହିଛି। ଶିକ୍ଷାନୁଷ୍ଠାନକୁ ପଶୁ ପଶୁ ମୁଁ ଅନୁଭବ କଲି ଯେ ଏଠିକାର ପ୍ରତ୍ୟେକ ଉପାଦାନ ବା ସମସ୍ତ ବାତାବରଣ ସବୁବେଳେ ଶୈକ୍ଷିକ ଏବଂ ଶିଖିବା ପାଇଁ ଅନେକ ସୁଯୋଗ ଦେଉଛି। ଆଉ ମୁଁ ବହୁତ ଆନନ୍ଦିତ ଏଭଳିଆ ଏକ ଶିକ୍ଷାନୁଷ୍ଠାନକୁ ଆସିକି। ପ୍ରାୟ 100 କିଲୋମିଟର ଦୂରରୁ ଆସିକି ମୁଁ ସହସ୍ରାଧିକ ଆନନ୍ଦ ପାଇଛି। କ'ଣ କହିବେ ଏଠିକାର ଛୁଆ? ନମସ୍କାର। ମୁଁ ଏଠି ଆସିକି ଦେଖିବା ପରେ ଜାଣିଲି ଯେ କି ଏନଭାୟରମେଣ୍ଟଟା ବହୁତ ହି ଫ୍ରେଣ୍ଡଲି ଅଛି, ଚାଇଲ୍ଡ ଫ୍ରେଣ୍ଡଲି ସ୍ପେସିଆଲି। ଆଉ ଛୁଆ ଗୋଟେ ପଢ଼ିବା ପାଇଁ କି ଯେଉଁ ପରିବେଶ ଦରକାର, ସେ ପରିବେଶଟି ମୋତେ ଲାଗିଲା ଅଛି ଏଠି। ଆଉ ଟିଚରମାନଙ୍କୁ ମଧ୍ୟ ଦେଖିଲି ମୁଁ, ସମସ୍ତେ କୋଅପରେଟିଭ୍ ଅଛନ୍ତି, ଛୁଆକୁ ନିଜର ଛୁଆ ପରି ଦେଖୁଛନ୍ତି। ଆଉ ଆସିକି ତ ମୁଁ ଏଠି ଖୁସି ହେଲି। ୟା ପୂର୍ବରୁ ମୁଁ ବି ନିଜେ ଶିକ୍ଷୟିତ୍ରୀ ଥିଲି, ତ ମୁଁ ଜାଣିଛି କି କ୍ଲାସ୍ 1 ଟୁ 5 ଛୁଆ ସ୍ପେସିଫିକାଲି ବହୁତ କଷ୍ଟ। କିନ୍ତୁ ଛୁଆଙ୍କୁ ଯେଉଁ ଭାବରେ ସେମାନେ ସଜେଇଛନ୍ତି, ମୋତେ ଦେଖିଲେ ଲାଗୁଛି ସେମାନେ ଗୋଟେ ଗୋଟେ କଣ୍ଢେଇ ଆଉ ଗୋଟେ ଗୋଟେ ମହାରାଜା ମାନେ ଅଛନ୍ତି। ଆଉ ତାଙ୍କର ପରଫର୍ମାନ୍ସ ଦେଖିବା ପାଇଁ ବି ମୁଁ ଖୁସି ଅଛି ଆଉ ଅପେକ୍ଷା କରିଛି। ଆଉ ମୋର ମାନେ ବିଜି ସିଡ୍ୟୁଲ୍ ମଧ୍ୟରେ ବି ମୁଁ ଆସି ପହଞ୍ଚିଲି। ଆଉ ଏଇଟା ମୋର ମାନେ ସୌଭାଗ୍ୟ ଯେ କି ମୁଁ ଏଇଠି ଆସିକି ପହଞ୍ଚି ପାରିଲି ଆଉ ଏଇ ପ୍ରୋଗ୍ରାମରେ ଆଟେଣ୍ଡ କରିପାରିଲି। ତା ସହିତ ଆଜି ଆମ ପାଇଁ, ସିନାପାଲିବାସୀଙ୍କ ପାଇଁକି ବହୁତ ଖୁସିର ଆଉ ଗର୍ବର ଦିନ ଯେ କି ଆଜି ଦଶମ ସିବିଏସ୍ଇ ବୋର୍ଡ଼ର ରେଜଲ୍ଟ ବାହାରିଛି, ଯେଉଁଥିରେ କି ସଂସ୍କୃତି ଜେନ୍, ଯିଏକି ଆମର ଆଶା ଜେନ୍ ଜିଲ୍ଲା ପରିଷଦ ମ୍ୟାଡ଼ାମଙ୍କର ଜଣେ ଝିଅ, ସେ ଟପ୍ କରିଛନ୍ତି ଅଲ୍ ଓଡ଼ିଶାରେ। ତ ତାଙ୍କୁ ମଧ୍ୟ ମୁଁ କଂଗ୍ରାଚୁଲେସନ୍ସ କହିବି ଆଉ ତାଙ୍କ ପରିବାରକୁ ଆଉ ତାଙ୍କ ମା ବାପାଙ୍କୁ ମଧ୍ୟ କଂଗ୍ରାଚୁଲେସନ୍ସ ଆମ ସିନାପାଲି ବ୍ଲକ ତରଫରୁ ଆଉ ନୂଆପଡ଼ା ତରଫରୁ। ଧନ୍ୟବାଦ। ଆମର ଅଞ୍ଚଳରେ ଗୋଟେ ଇଂଲିଶ ମିଡିୟମ ପବ୍ଲିକ ସ୍କୁଲର ଯେତେବେଳେ ଆବଶ୍ୟକତା ଥିଲା, ବାପା ମାଙ୍କର ଇଚ୍ଛା ରହେ ଯେ ମୋର ଛୁଆ, ମୋର ପୁଅ ଝିଅ କେନ୍ତା କରି ଭଲ ପାଠ ପଢ଼ବା, ସେ ଆଶାକେ ପୂରଣ କରବାର ପାଇଁ ବ୍ଲୁ ୱେଲ୍ ପବ୍ଲିକ ସ୍କୁଲର ଯେ ମୁଖ୍ୟ ଅଛନ୍ ଦୟାସାଗର ମେହେର, ସେ ଆରମ୍ଭ କଲେ। ପ୍ରଥମ 80 ପିଲା ଥିଲେ, ତାପରେ ତାର ଡବଲ ହେଲେ। ଆଜି ଏ ଅନୁଷ୍ଠାନ ଗୋଟେ ବଟବୃକ୍ଷ ସଦୃଶ ହେବା ପାଇଁ ଯାଉଛି। ଏ ଅନୁଷ୍ଠାନରେ ଏ ଅଞ୍ଚଳର ଅଭିଭାବକ ଅଭିଭାବିକା ମାନଙ୍କର ପୁରାପୁରି ଭରସା ଅଛେ। ଆମେ ଅନୁଷ୍ଠାନରେ ଯଦି ଆମର ପିଲା ଛୁଆକୁ ପାଠ ପଢ଼ାମା, ଗୋଟେ ଚରିତ୍ରବାନ ଛାତ୍ର ହିସାବରେ ବାହାରବା, ଏ ଅଞ୍ଚଳର ନାଁ ରଖବା, ବାପା ମାର ନାଁ ରଖବା ଆଉ ଗୋଟେ ଉଚ୍ଚ ଶିକ୍ଷିତ ହବା, ଇ ଆଶା ରଖିକରି ଅନୁଷ୍ଠାନକେ ସବୁ ବାପା ମା ଛାଡୁଛନ୍। ଆଜି ତାର ବାର୍ଷିକ ଉତ୍ସବ ବହୁତ ସୁନ୍ଦର ଭାବରେ ଏ ଅଞ୍ଚଳର ବୁଦ୍ଧିଜୀବୀ ସମସ୍ତଙ୍କୁ, ଅଭିଭାବକ ଅଭିଭାବିକାଙ୍କୁ ନେଇ ଏଇ କାର୍ଯ୍ୟକ୍ରମ ଆରମ୍ଭ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଆମେ ଆଶା ରଖମା, ତାର ଉତ୍ତରୋତ୍ତର କାମନା କର୍ମା, ଏ ଅନୁଷ୍ଠାନ ଆଗାମୀ ଦିନରେ ଭଲ ଭାବରେ ଆଗଉ, ଏ ଅଞ୍ଚଳର ନାଁ ରଖୁ।